ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବର୍ଷା ଋତୁ ବିଷୟ ରଚନା। ବର୍ଷା ଋତୁ ରଚନା କେମିତି ଲେଖିବା ଓଡ଼ିଆରେ। ତ ଫାଷ୍ଟ ଉପକ୍ରମ। ବର୍ଷାରେ ଛଅଟି ଋତୁ। ଛଅଟି ଋତୁ ମଧ୍ୟରୁ ବର୍ଷା ଋତୁକୁ ଋତୁମାନଙ୍କ ମଧ୍ୟରେ ରାଣୀ ବୋଲି କୁହାଯାଏ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଉତ୍ତାପରେ ଧରିତ୍ରୀ ତ୍ରାହି ତ୍ରାହି କରୁଥିବା ବେଳେ ଶୀତଳ ସ୍ପର୍ଶ ନେଇ ଆସେ ବର୍ଷା ଋତୁ। ଆଷାଢ଼ ଓ ଶ୍ରାବଣ ମାସ ଦ୍ୱୟରେ ବର୍ଷା ଋତୁ ବିଶେଷ ଭାବେ ଅନୁଭୂତ ହୋଇଥାଏ। ପ୍ରବଳ ମାତ୍ରାରେ ବର୍ଷା ହୋଇଥାଏ। ଦେଖିବା ପ୍ରାକୃତିକ ଅବସ୍ଥା। ବର୍ଷା ଋତୁରେ ସବୁଆଡ଼େ ଧରାଧରଣୀ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ହୋଇଥାଏ। ଯେମିତି ମନେ ହୁଏ ଧରଣୀ ମାତା ସବୁଜ ରଙ୍ଗର ଶାଢ଼ୀ ଆବୃତ ହୋଇଛି। ବର୍ଷା ଋତୁରେ ପ୍ରାୟତଃ ଦିନ ଆକାଶ ମେଘଚ୍ଛନ୍ନ ହୋଇଥାଏ। କେତେବେଳେ ଅଳ୍ପ ତ କେତେବେଳେ ବହୁତ ଜୋରରେ ବର୍ଷା ହୋଇଥାଏ। ବେଳେବେଳେ ଦିନରେ ମଧ୍ୟ ଅନ୍ଧକାରମୟ ଦେଖାଯାଏ। ଅଧିକାଂଶ ଦିନ ବର୍ଷା ଲାଗି ରହିଥାଏ। ବେଳେବେଳେ ବିଜୁଳି ମାରେ ଓ ଘଡ଼ଘଡ଼ି ଖୁବ୍ ଜୋରରେ ମଧ୍ୟ ହୁଏ। କିନ୍ତୁ ବେଳେବେଳେ ଆକାଶ ବୁକୁରେ ଇନ୍ଦ୍ରଧନୁ ପଡ଼େ। ଇନ୍ଦ୍ରଧନୁର ରଙ୍ଗ ସାତ ରଙ୍ଗ ଖୁବ୍ ସୁନ୍ଦର ତଥା ଆକର୍ଷଣୀୟ ଦିଶେ। ନାଲି ରଙ୍ଗର ସାଧ ବୋହୂ ମାଟି ଉପରେ ଚାଲନ୍ତି। ବାଡ଼ି ବଗିଚାରେ ଶାଗ ଓ ପନିପରିବା ହୁଏ। ଚାଳ ଉପରେ କଖାରୁ ଲତା ମାଡ଼ିଯାଏ। ପଚିଯାଇଥିବା ନଡ଼ା ଗଦା ବାଲି ମାଟିରେ ଛତୁ ଫୁଟେ। ଧାନ ବିଲରେ ଚାଷୀମାନେ ଧାନ ବେଉଷଣ କରନ୍ତି। ଅଧିକ ମାତ୍ରାରେ ବର୍ଷା ହେଲେ ନଈ, ନାଳ, ବିଲ, ଗାଡ଼ିଆ ସବୁଆଡ଼େ ଜଳମୟ ଦେଖାଯାଏ। ବେଙ୍ଗମାନେ କେଁ କଟର ଶବ୍ଦ କରନ୍ତି। ମୂଷଳ ଧାରାରେ ବର୍ଷା ହେଲେ ବେଳେବେଳେ ବନ୍ୟା ହୋଇଯାଏ। ଏବେ ଦେଖିବା ବର୍ଷା ଋତୁର ଉପକାରିତା। ବର୍ଷା ଋତୁ ମାନବ ସମାଜରେ ଅନେକ ଉପକାର କରିଥାଏ। ପ୍ରଥମେ ତ ଏହି ଋତୁର ଆଗମନରେ ପାଣିର ଅଭାବ ରହେ ନାହିଁ। ବିଭିନ୍ନ ପ୍ରକାର ପନିପରିବାରେ ବାଡ଼ି ବଗିଚା ପୂରି ଉଠେ। ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ, ଲାଉ, ବାଇଗଣ ପ୍ରଭୃତି ପନିପରିବା ଚାଷ ହୁଏ। ତାହା ସହିତ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଫୁଟେ। ଯେମିତିକି ଚମ୍ପା, ଜୁଇ, ମାଳତୀ, କେତକୀ ଆଦି ଫୁଲ ଫୁଟି ପ୍ରକୃତିର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ନଦୀ ବଢ଼ି ହେଲେ ବିଲରେ ପଟୁ ପଡ଼େ ଓ ସେହି ଜମିରେ ଭଲ ଫସଲ ଅମଳ ହୋଇଥାଏ। ତାପରେ ଦେଖିବା ବର୍ଷା ଋତୁର ଅପକାରିତା। ଅନେକ ଉପକାର ସହିତ ବର୍ଷା ଋତୁରେ ଆମର ବହୁତ ଅସୁବିଧା ମଧ୍ୟ ହୋଇଥାଏ। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ବାଟଘାଟ କାଦୁଅ ହୋଇଥାଏ। ଦିନରେ ବନ୍ୟା ଯୋଗୁଁ ବର୍ଷା ଋତୁର ଅପକାରିତା। ଅନେକ ଉପକାର ସହିତ ବର୍ଷା ଋତୁ ଆମର ବହୁତ ଅସୁବିଧା ମଧ୍ୟ କରିଥାଏ। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ବାଟଘାଟ କାଦୁଅ ହୋଇଥାଏ। ନଦୀରେ ବନ୍ୟା ଯୋଗୁଁ ବନ୍ଧବାଡ଼ ଭାଙ୍ଗିଯାଏ। କେତେ ଘରଦ୍ୱାର ଭାଙ୍ଗିଯାଏ। ଜୀବଜନ୍ତୁ ଭାସିଯାଆନ୍ତି। ଫସଲ ଧୋଇଯାଏ। ଏହି ସମୟରେ ପାଣି ଜାଗା ଜାଗାରେ ଜମି ରହି ପଚିଯାଏ। ଏତଦ୍ୱାରା ମଶା ମାଛିମାନେ ବଂଶ ବିସ୍ତାର କରନ୍ତି। ଏହା ଫଳରେ ମ୍ୟାଲେରିଆ, ଡେଙ୍ଗୁ ଓ ହଇଜା ରୋଗ ବ୍ୟାପେ। ଏହା ବ୍ୟତୀତ ଜ୍ୱର, ଖାସ ଆଦି ରୋଗ ହୁଏ। ଚାରିଆଡ଼େ ଆରାମ ବଢ଼ିଯାଇଥିବାରୁ ସାପମାନେ ଏଣେତେଣେ ବୁଲନ୍ତି। ଲୋକେ ମଧ୍ୟ ସାପ କାମୁଡ଼ାରେ ମରିଥାନ୍ତି। ଦେଖିବା ତାପରେ ବର୍ଷା ଋତୁର ପର୍ବପର୍ବାଣି। ବର୍ଷା ଋତୁରେ ଅନେକ ପ୍ରକାର ପର୍ବପର୍ବାଣି ହୋଇଥାଏ। ରଥଯାତ୍ରା ଏହି ଋତୁରେ ସବୁଠାରୁ ବିଶିଷ୍ଟ ପର୍ବ ଅଟେ। ତା ସହିତ ରାକ୍ଷୀ ପୂର୍ଣ୍ଣିମା, ଝୁଲଣ ଯାତ୍ରା ପର୍ବ ପାଳିତ ହୋଇଥାଏ। ବର୍ଷା ଋତୁର ଉପସଂହାର। ନାନା ପ୍ରକାର ଅସୁବିଧା ସତ୍ତ୍ୱେ ବର୍ଷା ଋତୁ ମାନବ ସମାଜ ପାଇଁ ଅନେକ ମଙ୍ଗଳ ସାଧନ କରେ। ବର୍ଷା ଋତୁର ଆବଶ୍ୟକତା ପୃଥିବୀବାସୀଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବର୍ଷା ବିନା ଏ ପୃଥିବୀ ମରୁଭୂମିରେ ପରିଣତ ହୋଇଯିବ। ଅଧିକ ବର୍ଷା ହେଲେ ମଧ୍ୟ ଅନେକ ଅସୁବିଧା ହୋଇଥାଏ। ଜଳବାୟୁର ପରିବର୍ତ୍ତନ ହେତୁ ଆମ ଦେଶରେ ବର୍ଷା ଯଥା ସମୟରେ ହେଉନାହିଁ କି ଯଥେଷ୍ଟ ପରିମାଣରେ ମଧ୍ୟ ବର୍ଷା ହୋଇପାରୁନାହିଁ। ଦେଶରେ ବିଭିନ୍ନ ପ୍ରାନ୍ତରେ ଅଦିନିଆ ବର୍ଷା ହେତୁ ଧନଜୀବନ କ୍ଷୟ ହେଉଛି। ବର୍ଷା ଋତୁ ପ୍ରାଣୀ ଜଗତ ପାଇଁ ଅତ୍ୟନ୍ତ ଆବଶ୍ୟକ ତଥା ମଙ୍ଗଳକାରୀ ମଧ୍ୟ।